ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome back to my another mini vlog. ସକାଳୁ ଖିଚୁଡ଼ି ଖାଇକି କରିନେଇଥିଲି ମୁଁ ଏଠି ମୋର ପେଟ ପୂଜା। ସତରେ ବହୁତ ଟେଷ୍ଟି ଥିଲା, କାରଣ ମା ହାତ ତିଆରି ଯେହେତୁ ଟେଷ୍ଟି ତ ହେବ ନା। ତାପରେ ଏଠି ବାପାଙ୍କ ସବୁ ସାର୍ଟକୁ ମୁଁ କରିନେଇଥିଲି ଆଇରନ୍, କାରଣ ଆଜି ଥିଲା ଆମର ବାହୁଡ଼ା ଯାତ୍ରା। ଏଇଠି ଦିଦି ଠାକୁରଙ୍କ ପାଇଁ ମାଳ ଗୁନ୍ଥିଥିଲା, ନନା ଆସିକି ଦେଇକି ଯାଇଥିଲେ ତ। ତାପରେ ଏଠି ଛୁଆମାନେ ଠାକୁରଙ୍କ ପାଇଁ ମାଳ ନେଇକି ମାଉସୀ ମନ୍ଦିରକୁ ଯାଇଥିଲେ। ଫାଇନାଲି ଆଜି 9 ଦିନ ପରେ ଆମ ଜଗା, ବଳିଆ ଆଉ ମା ସୁଭଦ୍ରା ଆଜି ଫେରି ଆସିଥିଲେ ଶ୍ରୀଦେଉଳକୁ। ଆଜି ଲୋକମାନେ ତ ବହୁତ ଖୁସିରେ ବି ନାଚ କରୁଛନ୍ତି ଏଠି। ଆଉ ଏମାନେ ହେଉଛନ୍ତି ଆମ ସୁନ୍ଦରୀ, ଯେଉଁମାନେ କି ମୋର ବହୁତ ବଡ଼ ଫ୍ୟାନ୍। ମୋର ସୌଭାଗ୍ୟ ଏତିକି ଯେ ମୁଁ ଘରେ ରହିକି ବି ମୋ ଜଗାକୁ ଏତେ ପାଖରେ ସବୁ ବର୍ଷ ଦେଖିପାରୁଛି। ତାପରେ ତିନି ଠାକୁରଙ୍କୁ ରଥ ଉପରୁ ଆଣି ଆସିଥିଲେ ମନ୍ଦିରକୁ ଯିବା ପାଇଁ। ବଡ଼ ଭାଇ ଆଉ ଭଉଣୀ ତ ଚାଲିଗଲେ ମନ୍ଦିରକୁ, କିନ୍ତୁ ଏଇଠି ଆମ ଜଗା ପାଉଛନ୍ତି ପନିସମେଣ୍ଟ, ମାନେ ଲକ୍ଷ୍ମୀ ମାଙ୍କ ଠାରୁ ଶୁଣୁଛନ୍ତି ଗାଳି। ମାଉସୀ ମନ୍ଦିରକୁ ଏକା ଚାଲି ଯାଇଥିଲେ ନା, ସେଇ ଲାଗି। ତାପରେ ଆମ ଜଗା ମାଙ୍କୁ ମନେଇକି ମନ୍ଦିର ଭିତରକୁ ଚାଲି ଯାଇଥିଲେ। ସୋ ଆଜିର ଡେ ଥିଲା କିଛି ଏମିତି। ରହୁଛି, ରାଧେ ରାଧେ।